ନମସ୍କାର ମୋର ସବୁ ବନ୍ଧୁଗଣମାନଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓମ୍ ସୁନ୍ଦରକୁ। ମଝିରେ ମୁଁ କିଛି ଦିନ ଆସିପାରିନଥିଲି ନୂଆ ଜବ୍ ଅପଡ଼େଟ୍କୁ ନେଇ, କାରଣ ମୁଁ ଟିକେ ବ୍ୟସ୍ତ ଥିଲି। ଆସନ୍ତୁ ଜାଣିବା, ଗୋଟେ ନୂଆ ଜବ୍ ଅପଡ଼େଟ୍ ନେଇକି ଆସିଛି ଭୁବନେଶ୍ୱର ଜୋନ୍ ପାଇଁ ଆଉ ବହୁତ ଭଲ ଜବ୍ ଆଉ ଏମ୍ଏନ୍ସି କମ୍ପାନୀ, ଯେଉଁଟାକି କନସେଣ୍ଟ୍ରିକ୍ସ। ଆପଣ ଦେଖିପାରୁଥିବେ ରିପ୍ରେଜେଣ୍ଟେଟିଭ୍ ଅପରେସନ୍ ଆଉ ଏଇଟା ରାଜମହଲ ସ୍କୋୟାରରେ ଅଛି। ରିସେଣ୍ଟଲି ଆପଣ ଦେଖିପାରୁଥିବେ, ଏଠି ଡିଟେଲ୍ସ ବି ଦେଇଛି, job associated with two categories। ତ ଆସନ୍ତୁ ଆମେ ଡିଟେଲରେ ଜାଣିବା କି କ'ଣ କ'ଣ କାମ ରହିବ ଏଇଥିରେ। ଆପଣଙ୍କର କାମ ରହିବ technical support executive, just like ଆପଣ ଦେଖିଥିବେ ଆଗରୁ ଟେକ୍ ମହିନ୍ଦ୍ରାର, ଯେମିତି ଟେକ୍ ମହିନ୍ଦ୍ରା ହଉ, ଟିସିଏସ୍ ହଉ, ବିପିଓ ପ୍ରୋସେସ୍ର କାମ ରହିବ। ଆଉ ଏଥିରେ କଷ୍ଟମର ଇନବାଉଣ୍ଡ, ଆଉଟବାଉଣ୍ଡର ଯେଉଁ ଏନକ୍ୱାରିଜ୍ ଆସିବ, ସେଇଟା ଆପଣ ସଲ୍ଭ କରିବେ ଆଉ ସେଇଟା ଆପଣଙ୍କୁ ଟ୍ରେନିଂ ବି ଦିଆଯିବ। ଏକ୍ସପିରିଏନ୍ସ ଦେଖନ୍ତୁ ଏଠି, ଫ୍ରେସର୍ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି ଟେକ୍ନିକାଲ୍ ସପୋର୍ଟ ଏକ୍ଜିକ୍ୟୁଟିଭ୍ରେ, ତାହେଲେ ଆହୁରି ଭଲ। ସେମାନେ ଆପଣଙ୍କୁ ମାନେ ସାଲାରୀ ହାଇକ୍ ଦେଇପାରିବେ। ଆଉ ସାଲାରୀ ରହିବ ମୋଷ୍ଟ ପ୍ରୋବାବଲି 15,000ରୁ 25,000। କାରଣ ମୁଁ ସାଲାରୀ ମାନେ ଏକ୍ଜାକ୍ଟ ସାଲାରୀ କହିପାରୁନି, ଏଇଟା ଡିସାଇଡ଼୍ ହେବ ଇଣ୍ଟରଭ୍ୟୁ ବେଳେ। କିନ୍ତୁ ମୁଁ ସାଲାରୀ ରେଞ୍ଜଟା କହୁଛି 15,000ରୁ 25,000 ଭିତରେ। ଆଉ ଏନି ଗ୍ରାଜୁଏଟ୍ ଫ୍ରେସର୍ ଯାହାର ଇଂଲିଶ ଭଲ କମ୍ୟୁନିକେସନ୍ ସ୍କିଲ୍ସ ଥିବ, ସେ ତାଙ୍କ ପାଇଁ ବହୁତ ପ୍ଲସ୍ ପଏଣ୍ଟ, କାରଣ ସେମାନେ ଇଂଲିଶରେ ହିଁ କ୍ୟାଣ୍ଡିଡେଟ୍କୁ ଇଣ୍ଟରଭ୍ୟୁ କରିବେ। ଏଠି ଦେଖନ୍ତୁ, ଆହୁରି ଆସନ୍ତୁ ଜାଣିବା କ'ଣ କ'ଣ ଜବ୍ ଡେସ୍କ୍ରିପସନ୍, ମାନେ କ'ଣ କ'ଣ କାମ ରହିବ। Clarify customer requirement, prove understanding, use decision support tools। ଏଇଟା ମୋଷ୍ଟ ପ୍ରୋବାବଲି ଆପଣ ଡେସ୍କ ସପୋର୍ଟ, ଡେସ୍କ ଡେସ୍କ ଡେସ୍କଟପ୍, ମତଲବ ଡେସ୍କ ସପୋର୍ଟ ଜବ୍ ରହିବ। ଆପଣ ମାନେ ଅଫିସିଆଲ୍ ଜବ୍ ରହିବ, ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବନି। ଆଉ କଷ୍ଟମର କ'ଣ କହୁଛି, ଏଠି ଦେଖନ୍ତୁ, ଏଇଟା ବି ଲେଖା ହେଇଛି, listen attentively to customer needs। ମାନେ କଷ୍ଟମର ଆପଣଙ୍କୁ କ'ଣ କହୁଛି, ସେଇଟା ଆପଣ ଭଲ କରି ଶୁଣିକି ତାଙ୍କୁ ରିପ୍ଲାଏ ବ୍ୟାକ୍ କରିବାର ଅଛି, ଥ୍ରୁ ଚାଟ୍ ନହେଲେ ଥ୍ରୁ କଲ୍। କଷ୍ଟମରମାନଙ୍କୁ ଆପଣ ଗ୍ରିଟ୍ କରିବେ, greet customer in courteous, friendly and professional manner, ଯେଉଁଟାକି ମାନେ ସେଇଟା ବି ଆପଣଙ୍କୁ ମାନେ ଏଟିକେଟ୍ସ ଶିଖାଯିବ। ଏଟିକେଟ୍ସ ଇନ୍ the sense ମାନେ ଆପଣ କେମିତି ଗୋଟେ କଷ୍ଟମରକୁ ଗ୍ରିଟ୍ କରିବେ, କେମିତି ଗୋଟେ କଷ୍ଟମରକୁ thank you କହିବେ, ତାର ପ୍ରୋବ୍ଲେମଟା କ'ଣ ଆପଣ ବୁଝିବେ, ସେଇଟା ସେଇ ଉପରେ ସବୁ ଜିନିଷ। Maintain basic knowledge of client products, prepare complete and accurate work। ଆପଣ ପ୍ରତିଦିନ ଆପଣ ଡେଟା ସିଟ୍ ଆପଣଙ୍କୁ ରିପୋର୍ଟ କରିବାକୁ, ମାନେ ଆପଣଙ୍କ ଡେଟା ବେସ୍ଟା ବି ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣ ମ୍ୟାନେଜରକୁ ବି ରିପୋର୍ଟ କରିବାକୁ ପଡ଼ିବ। ତା ବାଦ ଆପଣଙ୍କର ରହୁଛି track document and retrieve information calling tracking database। ତାଙ୍କ ଆପଣ ଦିନକୁ ଯେତେଟା ବି କଲ୍ କରୁଥିବେ, ସେଇଟା ସବୁ ସେଇଟା ଟ୍ରାକ୍ ହେଉଥିବ କି ଆପଣ କେଉଁ କଲ୍ଟା, ଆପଣଙ୍କ କଲ୍ର ରେଟିଂ ବି ଦିଆଯିବ, କେଉଁ କଲ୍ଟା ଭଲ, କେଉଁ କଲ୍ଟା ଖରାପ, କେଉଁ କଲ୍ଟା ଆଭରେଜ୍ ଯାଉଛି, କେଉଁ କଲ୍ଟା ମିଡ଼ିୟମ୍ ଯାଉଛି, କେଉଁ କଲ୍ଟା ବେଷ୍ଟ ଯାଉଛି। ଆଉ କ୍ୟାଣ୍ଡିଡେଟ୍ର ପ୍ରୋଫାଇଲ୍ କ'ଣ ହେଇଥିବା କଥା? ଗ୍ରାଜୁଏଟ୍ ନହେଲେ under graduate in any discipline, ଯେକୌଣସି ଡିସିପ୍ଲିନ୍ରେ। ବିଟେକ୍ ବି ନେଇ ପିଲା ଆପ୍ଲାଏ କରିପାରିବେ। ବିଟେକ୍, ବିକମ୍, ବିଏସ୍ସି ସବୁ ପିଲା ଆପ୍ଲାଏ କରିପାରିବେ। ସେଥିରେ କିଛି ଇଏ ନାହିଁ। ମାନେ ଆପଣଙ୍କୁ ମାନେ ପର୍ଟିକୁଲାର ଗୋଟେ ଯେମିତିକି BTech computer science, BTech computer science, ସବୁ ପିଲା ଆପ୍ଲାଏ କରିପାରିବେ। Strong computer navigation skills like PC knowledge, ଯେମିତିକି ଇଣ୍ଟରନେଟ୍ ଆପଣ ୟୁଜ୍ କରି ଜାଣିଥିବେ, ଏକ୍ସେଲ୍ ଆପଣ ୟୁଜ୍ କରି ଜାଣିଥିବେ, ୱାର୍ଡ଼ ଉପରେ ଟିକେ ନଲେଜ୍ ଥିବ। ତାପରେ depend in strong attention to detail, multitasking ଆପଣ ହେଇପାରୁଥିବେ, କରିପାରୁଥିବେ ଆଟ୍ ଏ ଟାଇମ୍। ଗୋଟେ ଟାଇମ୍ରେ ଆପଣ ମାନେ ସେ ଆପଣଙ୍କୁ ଦେଖନ୍ତୁ, ମଲ୍ଟିଟାସ୍କିଂ ପ୍ରାୟ ପିଲା କନଫ୍ୟୁଜନ୍ ହୁଅନ୍ତି କ'ଣ କି ଗୋଟେ ଟାଇମ୍ରେ ଆମେ ସବୁ କାମ କରିଦେବୁ କି ନା। ମଲ୍ଟିଟାସ୍କିଂ ମାନେ ଆପଣଙ୍କୁ ଧର ଆପଣ କଲ୍ଟା ବି ହ୍ୟାଣ୍ଡେଲ୍ କରିପାରୁଥିବେ, ଚାଟ୍ଟା ବି ହ୍ୟାଣ୍ଡେଲ୍ କରିପାରୁଥିବେ। ମାନେ ଆପଣଙ୍କୁ ଗୋଟେ କାମକୁ ମାନେ ଆରାମସେ ନା କହିବା, ମୋ ହିସାବରେ ନା କହିବା କଥା ନୁହେଁ। ଆପଣ ଯେଉଁ କାମଟା ଯେତେ ପାରୁଛନ୍ତି ଶିଖନ୍ତୁ, କାରଣ ଏଇଟା ହେଉଛି ଶିଖିବା ଏଜ୍। 20ରୁ 35 ଭିତରେ ଆପଣ ଯେତେ ପାରୁଛନ୍ତି ଶିଖିଯାଆନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ। ତାପରେ ଆପଣ ଟିମ୍ ମେମ୍ବର ହିସାବରେ ଗୋଟେ କାମ କରିପାରିବେ, କାମ କରିପାରୁଥିବେ। ରୋଟେଟ୍ ସିଫ୍ଟ, ମାନେ ସିଫ୍ଟ ସିଫ୍ଟ ବି ଏଥିରେ ଅଛି, ମାନେ ନାଇଟ୍ ସିଫ୍ଟ, ଡେ ସିଫ୍ଟ ବି ଅଛି, ହେଲା। ଆଉ ସେଇ ସେମ୍ କମ୍ପ୍ଲେକ୍ସ କ୍ୱେରିଜଟାକୁ ଆପଣ ସଲ୍ଭ କରିପାରୁଥିବା ଦରକାର, ହେଲା। ଏଇଟା ଭୁବନେଶ୍ୱର ଲୋକେସନରେ ଅଛି, ରାଜମହଲ ସ୍କୋୟାର ଲେଖିଛି, ଏମ୍ଏଲ୍ସିପି। ତ ଏଠି ଆମେ ଏତିକି ସବୁ ଡିଟେଲରେ ଜାଣିଲେ କି କ'ଣ କ'ଣ କାମ ରହିବ, କ'ଣ କ'ଣ କ୍ୟାଣ୍ଡିଡେଟ୍ର ବେସ୍ ରହିବ। ସାଲାରୀ ଏଠି ଲେଖା ହେଇନି, କିନ୍ତୁ ମୁଁ ମୋ ନଲେଜ୍ ହିସାବରେ କହୁଛି ରିସର୍ଚ୍ଚ କରିକି ସାଲାରୀ ରହିବ 15,000 to 25,000। ବହୁତ ଭଲ। ଆଉ ତା ବାଦ ଖାଲି ସାଲାରୀ ନାହିଁ, ସେମାନେ ଇଏସ୍ଆଇ, ପିଏଫ୍ ବି ଭଲ ଦିଅନ୍ତି, କାରଣ ଯେହେତୁ ଏମ୍ଏନ୍ସି। ତା ବାଦ ସେମାନେ ମେଡ଼ିକ୍ଲେମ୍ ଇନ୍ସୁରାନ୍ସ ବି ସେମାନେ ଦେବେ ନିଶ୍ଚୟ ନିହାତି। ଏଠି ଯିବେ, ଆପ୍ଲାଏ ନାଉ ବଟନ୍ରେ କରିବେ। ଦେଖନ୍ତୁ, ଆପ୍ଲାଏ ନାଉ ବଟନ୍ରେ ଆସିଲା ପରେ ଆପଣଙ୍କର ଏଠି ଦେଖନ୍ତୁ, ଆପଣଙ୍କର ଆସିବ ରିପ୍ରେଜେଣ୍ଟେଟିଭ୍ ଅପରେସନ୍। ଏଠି ଜବ୍ କୋଡ଼୍ ବି ଦେଇଦେଉଛି। ଆପଣ ଏଠି ସାଇନ୍ ରିଜ୍ୟୁମ୍, ଏଠି ଯଦି ଲିଙ୍କଡିନ୍ ଆପଣଙ୍କ ପ୍ରୋଫାଇଲ୍ ଅଛି, ଲିଙ୍କଡିନ୍ରେ ଆପଣ ଆପ୍ଲାଏ କରିପାରନ୍ତୁ, ରିଡାଇରେକ୍ଟ ହେଇଯିବ ଆପଣଙ୍କ ପ୍ରୋଫାଇଲ୍। ନହେଲେ ଅପଲୋଡ଼ ରିଜ୍ୟୁମ୍। ତାପରେ କଣ୍ଟ୍ରି ଦେବେ, ନେମ୍ ଦେବେ, middle name, address, city, state ଆପଣ ଦେବେ, postal code, phone number, extension। ତାପରେ ଏଠି ଚେକ୍ କରିକି ଆପଣ ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣଙ୍କୁ ସେ ଏବେ ଆପଣଙ୍କର ଏଇ ଷ୍ଟେଜ୍ରେ ଅଛି ମାଇ ଇନଫର୍ମେସନ୍। ତାପରେ ଆପଣ ଏକ୍ସପିରିଏନ୍ସଟା ଆଡ଼୍ କଲେ, ଏକ୍ସପିରିଏନ୍ସଟା ଯଦି ଆପଣ କାହାର ୱାର୍କ ଏକ୍ସପିରିଏନ୍ସ ଥିବ, ତାହେଲେ ସେଇଟା ରିଡାଇରେକ୍ଟ ହେଇକି ଆପଣ ପ୍ରୋଫାଇଲ୍ ସବମିଟ୍ ହେଇଯିବ ଆଉ ସେମାନେ ଆପଣଙ୍କୁ କଲ୍ ବି କରିବେ। ତ ଆଜି ହିଁ ଯାଆନ୍ତୁ, ଜଲ୍ଦି ଆପ୍ଲାଏ କରନ୍ତୁ, ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, କାରଣ ବହୁତ ପୋଷ୍ଟ କମ୍ ଅଛି ଭୁବନେଶ୍ୱର ଲୋକେସନ୍ ପାଇଁ ଆଉ ବହୁତ ଭଲ ଜବ୍। ଆଉ ଆଶା କରୁଛି ଜବ୍ ପୋଷ୍ଟଟି ଆପଣଙ୍କୁ ଭଲ ଲାଗିଥିବ, ଜବ୍ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯେତେରୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଯେଉଁମାନେ କି ଏବେ ଜବ୍ ଖୋଜୁଛନ୍ତି। କାରଣ ଆପଣ ଜାଣିଥିବେ କି ବହୁତ ଗୁଡ଼ାଏ କମ୍ପାନୀ ଏବେ ଲେ ଅଫ୍ କରୁଛନ୍ତି, ଖାସ କରିକି IT company, ଆଉ ରିସେସନ୍ ପିରିୟଡ଼ ବି ଚାଲିଛି। ତ ଏଇ ଭିତରେ ଆପଣ ଯାହାକୁ ହେଲ୍ପ ମାନେ ରେଫର୍ କରିକି ଆପଣ ଆଉ ଜଣେ କିଏ ଯଦି ଉପକୃତ ହେଉଛି କି ବେନିଫିଟେଡ଼ ହେଉଛି, ତାହେଲେ ସେଇଟା ବହୁତ ଭଲ। ତ ଆସ, ମୁଁ ଆଗକୁ ଆହୁରି ନୂଆ ଜବ୍ ଅପଡ଼େଟ୍ ନେଇକି ଆସିବି। ଆଜି ପାଇଁ ଏତିକି, ଧନ୍ୟବାଦ।